ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କରୋନା ଭାଇରସ୍ଠାରୁ ଦୂରରେ ରହିବା ପାଇଁ, ଆପଣ ସୁରକ୍ଷିତ ରହିବା ପାଇଁ ଆମର କେନ୍ଦ୍ର ସରକାର ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଆରୋଗ୍ୟ ସେତୁ। ତ ଫ୍ରେଣ୍ଡସ୍, ବହୁତ ଲୋକ ସେ ଆପ୍ଲିକେସନ୍ର ବ୍ୟବହାର ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି, କିଛି ଲୋକ ତ ସେ ଆପ୍ଲିକେସନ୍ ବିଷୟରେ ହିଁ ଜାଣିନାହାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଯେ ସେ ଆପ୍ଲିକେସନ୍ କେଉଁଠୁ ଆପଣ ଡାଉନଲୋଡ଼୍ କରିବେ, କ'ଣ ତା'ର ବ୍ୟବହାର, କିପରି ଆପଣ ଜାଣିପାରିବେ କି ଆପଣ ସୁରକ୍ଷିତ ଅଛନ୍ତି କି ନାହିଁ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ବାସ୍ ଧ୍ୟାନ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। 3-4 ମିନିଟ୍ର ଭିଡ଼ିଓ, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗେ, ତେବେ ନିହାତି ଭିଡ଼ିଓକୁ ସାଙ୍ଗମାନଙ୍କୁ ବି ସେୟାର୍ କରିନେବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସିମ୍ପଲ୍, ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିନେବେ ଆରୋଗ୍ୟ ସେତୁ। ଭଲସେ ଦେଖନ୍ତୁ, ଆପଣ ଆରୋଗ୍ୟ ସେତୁ ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡସ୍, ଆସୁଥିବା ପ୍ରଥମ ଆପ୍ଲିକେସନ୍ଟି ଦେଖିନିଅନ୍ତୁ, ଏହି ଆପ୍ଲିକେସନ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତାପରେ ଏଇଠି ଆପଣଙ୍କୁ ଏହି ପ୍ରତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଇଠି ଆପଣ ନିଜର ଲାଙ୍ଗୁଏଜ୍କୁ ସିଲେକ୍ଟ କରିବେ, ଯଦି ଆପଣ ଓଡ଼ିଆ ତେବେ ଆପଣ ଓଡ଼ିଆ ସିଲେକ୍ଟ କରିବେ। ତାପରେ ଏଠି ନେକ୍ସଟ୍ ଅପ୍ସନ୍ରେ ତଳେ ଅଛି ନେକ୍ସଟ୍, ଆପଣ ସେଠି ନେକ୍ସଟ୍ କରିନେବେ। ତାପରେ ଏଇଠିକୁ ସ୍ଲାଇଡ଼୍ କରିନେବେ। ଏଇ ଇନଫର୍ମେସନ୍ଗୁଡ଼ିକୁ ଆପଣ ଭଲସେ ପଢ଼ିପାରନ୍ତି, ଯାହା ବି ଲେଖା ହେଇଛି ଦେଖନ୍ତୁ ନେକ୍ସଟ୍। ତା'ର ପୁଣି ସ୍ଲାଇଡ଼୍ କରିବେ, ଏଇଟାକୁ ଆପଣ ପଢ଼ିପାରିବେ। ତାପରେ ନେକ୍ସଟ୍ କରି, ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ କ'ଣ ପରମିସନ୍ ମାଗିବ, ତ ସେଇଟାକୁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ସହମତ ଯେଉଁଟା ଲେଖା ହେଇଛି ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କର ଲୋକେସନ୍, ତାପରେ ଆପଣଙ୍କର ବ୍ଲୁଟୁଥ୍, ତ ଏଇ ଦୁଇଟାକୁ ଜିନିଷକୁ ଆପଣଙ୍କର ମାଗିବ। ତାପରେ ଆପଣ ଏଠି ମୋବାଇଲ୍ ନମ୍ବର୍ ଦେବେ, ମୋବାଇଲ୍ ନମ୍ବର୍ ଦେଇକି ଆପଣ ଦାଖଲ କରିନେବେ। ତ ଏଠି ମୁଁ ସେଟ୍ଅପ୍ କରିନେଉଛି। ତ ଫ୍ରେଣ୍ଡସ୍, ଯେମିତି ଆପଣ ନିଜ ନମ୍ବର୍ ଦେବେ, ତାପରେ ଆପଣଙ୍କୁ ଗୋଟେ OTP ଯିବ, ସେଇ OTPକୁ ଦେଇସାରିଲା ପରେ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତାପରେ ଏଠି ଆପଣ ବ୍ୟକ୍ତିଗତ ବିବରଣୀ, ତ ଏଇଟା ଆପଣ ଦେଖନ୍ତୁ ଏଠି ପୁରୁଷ, ତାପରେ ଆପଣଙ୍କର ପୁରା ନାମ, ତାପରେ ବୟସ, ବୃତ୍ତି, ସବୁକିଛି ଆପଣଙ୍କୁ ଏଠି ଫିଲ୍ଅପ୍ କରିନେବାର ଅଛି। ୟା ଆପଣ ଯଦି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ସ୍କିପ୍ କରିପାରିବେ, ଯଦି ଆପଣ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି ଫିଲ୍ଅପ୍ କରିପାରିବେ। ତ ମୁଁ ଫିଲ୍ଅପ୍ କରିନେଉଛି, ତାପରେ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ପ୍ରଥମେ ଆପଣଙ୍କର ଯେଉଁଟାକି ସେକ୍ସ ଦେଇଛି, ତାପରେ ଆପଣଙ୍କର ପୁରା ନାମ, ତାପରେ ଏଜ୍, ତାପରେ ଆପଣଙ୍କର ବୃତ୍ତି, ତାପରେ ଆପଣ 30 ଦିନ ଭିତରେ ବାହାରକୁ କୁଆଡ଼େ ଯାଇଥିଲେ କି ନାହିଁ, କେଉଁ ଦେଶକୁ, ଅଲଗା ଦେଶକୁ, ତ ସେଇଟା ଆପଣଙ୍କୁ ଦେଇନେବାର ଅଛି। ଯେହେତୁ ମୁଁ କୁଆଡ଼େ ଯାଇନି, ତେଣୁ ମୁଁ ନନ୍ ଦେଇଦେଇଛି। ତାପରେ ନେଇ ଦେଖନ୍ତୁ ଆବଶ୍ୟକତା ସମୟରେ ସ୍ୱେଚ୍ଛାସେବୀ ହେବା ପାଇଁ ପ୍ରସ୍ତୁତ କି, ଯଦି ଆପଣ ଚାହୁଁଛନ୍ତି ତେବେ ଏଠି ଟିକ୍ କରିପାରିବେ। ତାପରେ ଆପଣ ଏଠି ଦାଖଲ ଅପ୍ସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଉପରେ ଦେଖନ୍ତୁ ପ୍ରଥମେ ଆପଣଙ୍କୁ ଲେଖିଦେଉଛି ଆପଣ ନିରାପଦରେ ଅଛନ୍ତି, ତା ମାନେ ଆପଣଙ୍କର ଏ ଆଖପାଖରେ କେହି ବି କରୋନା ରୋଗୀ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। ଯଦି ଆପଣଙ୍କୁ ଏଠି ଅଲଗା କିଛି ଦେଖାଉଛି, ସେହି ଅନୁସାରେ ଆପଣଙ୍କୁ ଜାଣିବାକୁ ମିଳିଯିବ ଯେ ଆପଣଙ୍କ ଆଖପାଖରେ କରୋନା ରୋଗୀ ଅଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ ଆପଣଙ୍କୁ ଏଠି ଦେଇଛି COVID-19 ସାହାଯ୍ୟକାରୀ, ତ ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ସବୁ ଷ୍ଟେଟ୍ର ସବୁ ହେଲ୍ପଲାଇନ୍ ନମ୍ବର ଦେଇଛି, ଦେଖନ୍ତୁ ଆମର ଓଡ଼ିଶାର ବି ମଧ୍ୟ ଏଠି ଦେଇଛି, ଦେଖନ୍ତୁ ସବୁ ଷ୍ଟେଟ୍ର ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଆତ୍ମମୂଲ୍ୟାଙ୍କନ ପରୀକ୍ଷା। ତ ଫ୍ରେଣ୍ଡସ୍, ତାପରେ ଆପଣ ସେଇଠି କ୍ଲିକ୍ କରିବେ ଆତ୍ମ ମୂଲ୍ୟାଙ୍କନ ପରୀକ୍ଷାରେ, ମାନେ ସେଇଟା ଆପଣ ନିଜେ ଚେକ୍ କରିପାରିବେ କି ଆପଣଙ୍କୁ କରୋନା ହେଇଛି କି ନାହିଁ, ମାନେ ସେଇ ସିମ୍ପଟମ୍ ଗୁଡ଼ିକ ଦେଖାଉଛି କି ନାହିଁ। ତ ପ୍ରଥମେ ଏଠି ଆପଣଙ୍କୁ ଦେଖିଛି ଆପଣଙ୍କର ଲିଙ୍ଗ ଦର୍ଶାନ୍ତୁ, ପୁରୁଷ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବୟସ, ମୋ ବୟସ 24, ତେଣୁ ମୁଁ ଦେଇନେଉଛି। ତାପରେ ଆପଣଙ୍କର ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ନିମ୍ନଲିଖିତ କୌଣସି ଲକ୍ଷଣ ଆପଣଙ୍କୁ ପରିଲକ୍ଷିତ ହେଉଛି କି, ଯଦି ଆପଣ ଅନୁଭବ କରୁଛନ୍ତି ତେବେ ଆପଣ ଏଠି ଦେଇପାରିବେ। ତ ଯେହେତୁ ମୁଁ କିଛି ବି ଅନୁଭବ କରୁନି, ତେଣୁ ମୁଁ କୌଣସି ନୁହେଁ। ତେବେ ନିମ୍ନଲିଖିତ ରୋଗ ଆପଣଙ୍କୁ କେବେ ପରିଲକ୍ଷିତ ହୋଇଥିଲା କି, ତ ମଧୁମେହ, ରକ୍ତଚାପ, ଫୁସ୍ଫୁସ୍ ରୋଗ, ହୃଦରୋଗ, କୌଣସି ରୋଗ ମୋର ନାହିଁ। 14 ଦିନ ଭିତରେ ଅନ୍ତର୍ଜାତୀୟ ସ୍ତରରେ କୌଣସି ଜାଗାକୁ ଯାଇଛନ୍ତି କି ନା, ତାପରେ ଦେଖନ୍ତୁ ଏଇ ଦେଖନ୍ତୁ ଯାହା ବି ଦେଇଛି, ସମ୍ପ୍ରତି ପାରସ୍ପରିକ କଥାବାର୍ତ୍ତା କିମ୍ବା ସମ୍ପ୍ରତି ରହୁଛି, ଯିଏ COVID-19 ପଜିଟିଭ ପରୀକ୍ଷା ହେଇଛି, ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ, ଉପରୁକ୍ତ କୌଣସିଟି ବି ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଲେଖା ଅଛି, ଆପଣଙ୍କର ସଂକ୍ରମିତ ବିପଦ କମ୍, ନୋଭେଲ୍ କରୋନା ଭାଇରସ୍ ସଂସ୍ପର୍ଶ ଆସି କୌଣସି ସୁଯୋଗରେ ଏଡ଼ାଇବା ପାଇଁ ସରକାର ଏକ ପରାମର୍ଶ ଦେଉଛି। ତ ଫ୍ରେଣ୍ଡସ୍, ତେବେ ଏହିପରି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କରୋନା ଭାଇରସ୍ ହେଇଛି କି ନାହିଁ, ଆପଣ ନିଜେ ମଧ୍ୟ ଏହିପରି ଚେକ୍ କରିପାରିବେ। ତେବେ ଆପଣଙ୍କୁ ନ ହଉ, କାହିଁକି ନା ଭଗବାନ କରନ୍ତୁ ଆପଣଙ୍କୁ ଏହିପରି ମହାମାରୀ ରୋଗ କେବେ ବି ନ ହଉ, ଆଉ ଆପଣ ସବୁବେଳେ ସୁରକ୍ଷିତ ରୁହନ୍ତୁ, ତେଣୁ ସବୁବେଳେ ଘରେ ରୁହନ୍ତୁ। ତାପରେ ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ତଳେ ଏଠି ଆପଣଙ୍କୁ ଟ୍ୱିଟର୍ରେ ମଧ୍ୟ ବହୁତ ଟ୍ୱିଟ୍ ଦେଖିବା ପାଇଁ ମିଳିଯିବ, ସବୁକିଛି ଇନଫର୍ମେସନ୍ ଏଠି ଆପଣ ପାଇପାରିବେ। ଦେଖନ୍ତୁ
सब ताजा ट्वीट आपन एठी देखि परिबे देखंतु जहाँ भी किसी ट्विटर रे मेसेज आसी आपन को एठी देखंतु कोविड 19 अधिक सूचना जदि आपन जानिया पय चाहौचो तबे आपन को एठी क्लिक करिवार अछि जदि आपन अधिक जानिया पय चाहौचो तबे पीडीएफ फाइल डाउनलोड हेजबो आपन एठी अधिक जानि परिबे देखंतु। तो फ्रेंड्स मोर नेट टिके स्लो रहुचि तेणु पेज डाउनलोड होबा पय टाइम नउचि तेणु एठी आपन कोविड 19 विषय अधिक जानंतु कोन करिवे कोन न करिवे आपन कोविड 19 विरुद्ध रे सुरक्षा केमिति व्यवस्था करिवे सो सब विषय रे आपन को एठी दे दैछि। तापर ऊपर देखंतु एठी आपन लैंग्वेज मध्ये बदले परिवे सेठी क्लिक करिवे क्लिक कला पर आपन जदि लैंग्वेज चेंज करिया पय चाहौचोन्ते तबे ताको मध्ये आपन चेंज करि परिवे। तो फ्रेंड्स बस देखंतु आपन एठी जानि परिवे जे आपन प्रकृतरे सुरक्षित अछन्ति कि नै जदि भी आपन को आखपा करे केही भी कोरोना वायरस पॉजिटिव थिवो आपन को एठी देखै देबो जे आपन टिके सतर्क रही है तेज ये आप्लिकेसन को व्यवहार करूँ आउ सुरक्षित रुंतु। जदि आपको भिडियोटी पसंद आसता भिडियो को लाइक करनी सां को सेयार कर जुड़ा। तो फ्रेंड्स रोचे पुणी देखा कि जबरदस्त भिडियो नहीं पुणा फ्रेश टी तो विदा दिखुँ। टिल देन टेक केयर एंड बाय हैव ए गुड डे।